ବିଧିର ବିଧାନ ବଡ଼ ବିଚିତ୍ର ଦୁନିଆକୁ ଠିକ୍ସେ ବୁଝିପାରିବା ଆଗରୁ ଅନାଥ ହୋଇଗଲେ ଦୁଇ କୁନି ଭାଇଭଉଣୀ କରୋନା ଛଡ଼େଇ ନେଲା ଏହି କୁନି ଭାଇଭଉଣୀଙ୍କର ବାପା ମା'ଙ୍କୁ ଏଭଳି ଏକ ହୃଦୟସ୍ୱର୍ଶୀ ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ କାନ୍ଦୁଥିବା ତିନିମାସର ସାନ ଭାଇକୁ କାନ୍ଧରେ ପକାଇ ଝୁଲଣାରେ ଝୁଲାଇ ବୁଝାଇ ଦେଉଛି ସାତ ବର୍ଷର କୁନି ଭଉଣୀ କ୍ରିଷ୍ଣାକୁମାରୀ ପଶ୍ଚା ଏଭଳି ଦୂଶ୍ୟ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହୋଇଥିଲା ଓଡ଼ିଆ ସିନିଜଗତର ଚକୋଲେଟ୍ ହିରୋ ସ୍ୱରାଜ ବାରିକଙ୍କର ନଜର ପଡ଼ିଥିଲା ଏହି କୁନି ଭାଇଭଉଣୀଙ୍କ ଉପରେ ସ୍ୱରାଜ ନିଜେ ଶିଶୁ କଳାକାରରୁ ଏଭଳି ବିଭିନ୍ନ ଚରିତ୍ରରେ ଅଭିନୟ କରି ଆଜି ଓଡ଼ିଆ ସିନିଜଗତର ଜଣେ ଜଣାଶୁଣା ନାୟକ ଭାବେ ପରିଚିତ ସ୍ୱରାଜ ଏହି ଭାଇଭଉଣୀଙ୍କ ବିଷୟରେ ଜାଣି ଭାବବିହ୍ୱଳ ହୋଇପଡ଼ିଥିଲେ ସ୍ୱରାଜ ନିଜେ ଭୋଗରାଇ ଅଞ୍ଚଳର ନିମାତପୁର ଗ୍ରାମକୁ ଯାଇଥିଲେ ଏହି କୁନି ଭାଇଭଉଣୀଙ୍କୁ କୋଳେଇ ଧରିବା ସହିତ ସେମାନଙ୍କର ପ୍ରତିଟି ସୁଖ ଦୁଃଖରେ ଠିଆ ହେବେ ବୋଲି ନିର୍ଭର ପ୍ରତିଶ୍ରତି ଦେଇଥିଲେ କୁନି ଭଉଣୀ କ୍ରିଷ୍ଣାକୁ ସାନ୍ତନା ଦେଇଥିଲେ ଯେତେବେଳେ ଯାହା ଦରକାର ତାଙ୍କୁ ଖୋଜିଲେ ସେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ସହ ପ୍ରତିଟି ସୁଖ ଦୁଃଖ ବୁଝିବେ ବୋଲି ନିର୍ଭର ପ୍ରତିଶ୍ରତି ଦେଇଥିଲେ ସଙ୍ଗରେ ନେଇଯାଇଥିଲେ କୁନି ଭଉଣୀଙ୍କ ପାଇଁ ସାଇକେଲଟିଏ ଓ କଅଁଳା ଭାଇ ପାଇଁ ନିଯାଇଥିଲେ ଦୋଳିଟିଏ ସ୍ୱରାଜଙ୍କୁ ପାଖରେ ପାଇ କ୍ରିଷ୍ଣା ଓ ତାଙ୍କ ପରିବାର ଖୁସି ଜାହିର କରିଥିଲେ ମହାନତା କାର୍ଯ୍ୟକୁ ସବରି ମହଲରେ ଏବେ ପ୍ରଶଂସା ମିଳିଛି ଏଥିସହିତ ଫେରିବାବେଳେ ସ୍ୱରାଜ କୁନି ଭଉଣୀ କ୍ରିଷ୍ଣାଙ୍କୁ କଥା ଦେଇ ଆସିଥିଲେ ପୁଣି ମୁଁ ତୁମ ଘରକୁ ଆସିବି